ପ୍ରଥମେ ଆମେ ଜାଣିବା ଆଜି ସୌରଜଗତ ବିଷୟରେ କ'ଣ ସୌରଜଗତ ବିଷୟରେ ଏଇଟା ହେଲା ସୌରଜଗତ କ'ଣ ସୌରଜଗତ ଦେଖ ସୌରଜଗତର ଆଠଟି ଗ୍ରହ ଅଛି କେତେଟି ଆଠଟି ବୁଧ ଶୁକ୍ର ପୃଥିବୀ ମଙ୍ଗଳ ବୃହସ୍ପତି ଶନି ୟୁରେନ୍ସ ନେପଚୁନ୍ କେତେଟା ହେଲା ଆଠଟି ମନେ ରଖ ସବୁଠାରୁ ବଡ ଗ୍ରହ ନାମ ହେଉଛି ବୃହସ୍ପତି କ'ଣ ବୃହସ୍ପତି ଦେଖିପାରୁ ନାହିଁ ବଡ ସେଥିରେ ବଡ ଚିତ୍ର ଅଙ୍କନ କରାଯାଇଛି ସବୁଠୁ ବୃହତ୍ତମ ଗ୍ରହ କ'ଣ ହେଉଛି ବୃହସ୍ପତି ଆଉ ସବୁଠାରୁ ଛୋଟ ଗ୍ରହ ନାମ କ'ଣ ବୁଧ ଦେଖ ସେଇଟା ଛୋଟ ମନେନି ସବୁଠୁ ଛୋଟ ଗ୍ରହ ନାମ କ'ଣ ବୁଧ ସବୁଠାରୁ ଉତ୍ତପ୍ତ ଗ୍ରହ କିଏ କହିପାରିବ ଶୁକ୍ର ଉତ୍ତପ୍ତ ଗ୍ରହ ହେଉଛି କ'ଣ ଶୁକ୍ର କୋଉଟା କୋଉଟା ଶୁକ୍ର ଏଇଟା ଦେଖ ସବୁଠାରୁ ଶୀତଳ ଗ୍ରହ କିଏ ୟୁରେନ୍ସ ୟୁରେନ୍ସ ସବୁଠାରୁ ଆଚ୍ଛା କହିଲ ପୃଥିବୀର ଜାହାଣ ଗ୍ରହ କିଏ ଶୁକ୍ର ଜାହାଣ ଗ୍ରହ କିଏ ଶୁକ୍ର ଲୋହିତ ଗ୍ରହ କିଏ ମଙ୍ଗଳ ମଙ୍ଗଳ ଭେରି ଗୁଡ୍ ଲୋହିତ ନୀଳ ଗ୍ରହ କିଏ ଭେରି ଗୁଡ୍ ନୀଳ ଗ୍ରହ ହେଉଛି ପୃଥିବୀ ନୀଳ ଗ୍ରହ ପୃଥିବୀ କଣ କୁହନ୍ତି ପୃଥିବୀର ଯଦି ବର୍ଷା ହେଲେ କଣ ପଡେ ପୃଥିବୀର ବର୍ଷା ହେଲେ କଣ ପଡେ ଜଳ ପଡେ ସେଭଳିଆ ଅନ୍ୟ କେଉଁ ଗ୍ରହର ବର୍ଷା ହେଲେ ସବୁ ଗଛ ପଡେ ଶୁକ୍ର ଭେରି ଗୁଡ୍ କଣ ଶୁକ୍ର ଆଚ୍ଛା କହିଲ କୋଉଠି ବର୍ଷା ହେଲେ ହୀରା ପଡେ ୟୁରେନ୍ସ ଯିବା ଆମେ ସେଇ ଗ୍ରହକୁ ଯିବା ଆ ଯିବା ସେଇଠି ଆଣି ହୀରା ଫେରା ଆଣି ଆମେ କୋଟିପତି ହେଇଯିବା କାହିଁକି ଯିବା ଯିବା